ବ୍ରହ୍ମାଣ୍ଡ ଭୂଗୋଳ ଚତୁର୍ଦଶ ଅଧ୍ୟାୟ। ଅର୍ଜୁନ ଉବାଚ ଅର୍ଜୁନ ପୁଣି ପଚାରଇ କଥାଏ ମନେ ପଡ଼ିଲଇ ସାଧୁ ସଙ୍ଗମେ ଗଙ୍ଗା ତୀରେ ସୁଖ ଚରଣ ଧରି କରେ ଆନନ୍ଦେ ଅଶ୍ରୁପାତ କଲା ମୁନିଙ୍କ ଚରଣେ ନମିଲା ସାଧୁ ଯେ କେଉଁଠାରେ ଥିଲେ ଗଙ୍ଗା ତୀରରେ ସଙ୍ଗ କଲେ ସୁଖ ଚରଣକୁ ଧଇଲେ ନୟନୁ ଅଶ୍ରୁପାତ କଲେ ଏ ଅର୍ଥ କହ ଭଗବାନ ନମଇ ତୁମରି ଚରଣ। ଶ୍ରୀ ଭଗବାନ ଉବାଚ ଅର୍ଜୁନ ବାକ୍ୟ ଚକ୍ର ପାଣି ବୋଲନ୍ତି ଶୁଣ ଫାଲ୍ଗୁନି ଡାହାଣ ନାସାରେ ଯେ ବାଇ ଗଙ୍ଗା ବୋଲିଣ ତାକୁ କହି ସୁସ୍ୱମୁ ନିଜେ ସେହି ଜାଣ ମନ ପବନ ଯେ ଚରଣ ମନ ପବନ ଏକ ହୋଇ ଟେକି ବସି ସୁଧାରେ ନେଇ ସୁଖ ଚରଣକୁ ଧଇଲା ପଶ୍ଚିମ ଦୃଷ୍ଟି ପୂର୍ବେ ହେଲା ଶୂନ୍ୟରେ ଦୃଷ୍ଟି ସେ ରହିଲା ନୟନୁ ଅଶ୍ରୁପାତ କଲା ଶିଶୁଧରା ଯେ ସୁତ ହୋଇ ବ୍ରହ୍ମାଣ୍ଡ ଭୂଗୋଳରେ କହି ସେ ଧରେ ନିତ୍ୟ କହି ଆସ ଭଣିଲେ ବଳରାମ ଦାସ। ଇତି ଶ୍ରୀ ବ୍ରହ୍ମାଣ୍ଡ ଭୂଗୋଳ ବର୍ଣ୍ଣନେ ହରି ଅର୍ଜୁନ ସମ୍ବାଦେ ଚତୁର୍ଦଶ ଅଧ୍ୟାୟ ସମାପ୍ତ।